ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ହେଲ୍ପଲାଇନ୍ ବେତନଟିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଇଏସ୍ଆଇ ମାର୍କ କ'ଣ ଏବଂ ଏହା କିପରି ବ୍ୟବହାର କରାଯାଏ। ଯେତେବେଳେ ଆପଣ କୌଣସି ଇଲେକ୍ଟ୍ରିକାଲ ଦ୍ରବ୍ୟ କିମ୍ବା ଗୃହ ଉପକରଣ ଦ୍ରବ୍ୟ, ଯେପରିକି ଗ୍ୟାସ୍ ଚୁଲା, ରେଗୁଲେଟର ନେବାକୁ ଯାଆନ୍ତି, ସେଠାରେ ଆପଣଙ୍କୁ ଆଇଏସ୍ଆଇ ମାର୍କ ଦେଖିବାକୁ ମିଳେ। ସେତେବେଳେ ଦୋକାନୀ କୁହନ୍ତି ଯେ ଆପଣ ଏହି ଦ୍ରବ୍ୟଟିକୁ ନିଅନ୍ତୁ, ଏଥିରେ ଆଇଏସ୍ଆଇ ମାର୍କ ଅଛି, ତେଣୁ ଏହା ଭଲ ଜିନିଷ। ଏହା ଶୁଣିବା ପରେ ଅଧିକାଂଶ ଲୋକ ସାଧାରଣତଃ ସେହି ଜିନିଷକୁ କିଣିଥାନ୍ତି। ତେଣୁ ଆମେ ଜାଣିବା ଆବଶ୍ୟକ ଯେ ପ୍ରକୃତରେ ଏହି ଆଇଏସ୍ଆଇ ମାର୍କ କ'ଣ? ଆଇଏସ୍ଆଇ ମାର୍କ କ'ଣ? ଆଇଏସ୍ଆଇର ପୁରା ନାମ ହେଉଛି ଭାରତୀୟ ମାନକ ପ୍ରତିଷ୍ଠାନ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ୍। ଶିଳ୍ପଗୁଡ଼ିକର କ୍ରମାଗତ ଅଭିବୃଦ୍ଧି ଏବଂ ଶିଳ୍ପ ଉତ୍ପାଦନ ଦକ୍ଷତାର ରକ୍ଷଣାବେକ୍ଷଣ ପାଇଁ ମାନକ ପ୍ରତିଷ୍ଠା କରିବାକୁ ଆଇଏସ୍ଆଇ ପ୍ରତିଷ୍ଠା କରାଯାଇଛି। ଏହା ଏକ ଆଇଏସ୍ଆଇ ମାର୍କ ପ୍ରଦାନ କରେ, ଯାହା ଭାରତରେ ଏକ ଶିଳ୍ପ ଦ୍ରବ୍ୟ ପ୍ରମାଣପତ୍ର ରୂପେ କାର୍ଯ୍ୟ କରେ। ଏହା ସମଗ୍ର ଭାରତରେ ଏପର୍ଯ୍ୟନ୍ତ ସବୁଠାରୁ ସାଧାରଣ ଏବଂ ଚିହ୍ନିତ ପ୍ରମାଣପତ୍ର ଚିହ୍ନ ଅଟେ। ଏହା ଗୋଟିଏ ମାନକ ଅଟେ। ଏହା ଗୋଟିଏ ପ୍ରମାଣପତ୍ର, ଯାହା ଦ୍ରବ୍ୟ ପାଇଁ ଗୋଟିଏ କମ୍ପାନୀକୁ ମିଳିଥାଏ। ଭାରତ ସରକାରଙ୍କର ଗୋଟିଏ ସଂସ୍ଥା ଅଛି, ଯେଉଁଠାରେ ଏହି ପ୍ରକାର ଯେତେ ଦ୍ରବ୍ୟ ଥାନ୍ତି, ସେଗୁଡ଼ିକୁ ସଠିକ୍ ଭାବରେ ଯାଞ୍ଚ କରାଯାଏ। ଯଦି ଆପଣ ଏହି ଦ୍ରବ୍ୟ ତିଆରି କରୁଛନ୍ତି ଏବଂ ଆପଣ ପ୍ରମାଣ କରିବାକୁ ଚାହାନ୍ତି ଯେ ଆପଣଙ୍କ ଦ୍ରବ୍ୟଟି 100% ନିରାପଦ ଏବଂ ଉତ୍କୃଷ୍ଟ ଅଟେ, ତେବେ ଏହାକୁ ପ୍ରମାଣ କରିବା ପାଇଁ ଆଇଏସ୍ଆଇରେ ପ୍ରମାଣପତ୍ର ପାଇଁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ସେଠାରେ ନିଜ ଦ୍ରବ୍ୟ ପରୀକ୍ଷା ପାଇଁ ଦେବାକୁ ପଡ଼ିବ ଏବଂ ସେଠାରେ ସେହି ଦ୍ରବ୍ୟକୁ ସବୁ ପ୍ରକାର ପରୀକ୍ଷା ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ଯଦି ଦ୍ରବ୍ୟଟି ସବୁ ପ୍ରକାର ପରୀକ୍ଷାରେ ପାସ୍ ହୋଇଯାଏ, ସେତେବେଳେ ସେହି କମ୍ପାନୀକୁ ସେହି ଦ୍ରବ୍ୟ ପାଇଁ ଆଇଏସ୍ଆଇ ପ୍ରମାଣପତ୍ର ଦିଆଯାଇଥାଏ। ଏହାର ଅର୍ଥ ହେଉଛି ସେହି ଦ୍ରବ୍ୟଟି 100% ନିରାପଦ ଅଟେ ଏବଂ ସେହି କମ୍ପାନୀ ସେହି ଦ୍ରବ୍ୟକୁ ଭାରତୀୟ ବଜାରରେ ବିକ୍ରି କରିପାରିବେ। ତେଣୁ ଦ୍ରବ୍ୟ ଉପରେ ଆଇଏସ୍ଆଇ ମାର୍କ ଥିବାର ଅର୍ଥ ହେଉଛି ଏହା ଏକ ଉତ୍କୃଷ୍ଟ ଏବଂ ନିରାପଦ ଦ୍ରବ୍ୟ। ଆଇଏସ୍ଆଇର ଇତିହାସ। ଆଇଏସ୍ଆଇ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ୍, 1955ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଜୁନ୍ 1987ରେ ଡକ୍ଟର ଲାଲ ସି ବର୍ମନ ପ୍ରଥମ ଆଇଏସ୍ଆଇ ନିର୍ଦ୍ଦେଶକ ଥିଲେ। ବିଆଇଏସ୍, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍, ବର୍ତ୍ତମାନ ଆଇଏସ୍ଆଇ ଭାବରେ ଜଣାଶୁଣା। ଏହା ଉପଭୋକ୍ତା ସାମଗ୍ରୀ ଏବଂ ଶିଳ୍ପ ସାମଗ୍ରୀ ପାଇଁ ଗୁଣବତ୍ତାର ମାନ ସ୍ଥିର କରେ। ଏହା ପ୍ରତ୍ୟେକ ଉତ୍ପାଦର ଗୁଣବତ୍ତା ଏବଂ ମାନକ ଯାଞ୍ଚ କରେ ଏବଂ ସେମାନଙ୍କୁ ଏକ ସାର୍ଟିଫିକେଟ୍ ମାର୍କ ଦେଇଥାଏ। ନକଲି ଆଇଏସ୍ଆଇ ମାର୍କର ବୈଶିଷ୍ଟ୍ୟ। ବଜାରରେ ଅନେକ ନକଲି ଆଇଏସ୍ଆଇ ଲେବଲ୍ ଆଇଟମ୍ ଉପଲବ୍ଧ। ସେମାନେ ପ୍ରମାଣପତ୍ର ନକରି ଦ୍ରବ୍ୟ ଉପରେ ଆଇଏସ୍ଆଇ ଲେବଲ୍ ବ୍ୟବହାର କରନ୍ତି। ତେଣୁ ସାମଗ୍ରୀ ବାଛିବା ସମୟରେ ଅତ୍ୟନ୍ତ ସତର୍କ ହେବା ଉଚିତ। ନକଲି ଆଇଏସ୍ଆଇ ଲେବଲ୍ଗୁଡ଼ିକର ଅନ୍ୟାନ୍ୟ ବୈଶିଷ୍ଟ୍ୟ ଅଛି, ଯେପରିକି ଆଇଏସ୍ଆଇ ମାର୍କରେ ବାଧ୍ୟତାମୂଳକ ଭାବରେ 7 ଅଙ୍କ ବିଶିଷ୍ଟ ଲାଇସେନ୍ସ ନମ୍ବର ନାହିଁ। ଆଇଏସ୍ଆଇର ଶୀର୍ଷରେ ଏହାର ଲେବଲ୍ ହେଉଛି ଏକ is number, ଯାହା ନିର୍ଦ୍ଦିଷ୍ଟ ଦ୍ରବ୍ୟ ପାଇଁ ଭାରତୀୟ ମାନାଙ୍କ ସଂଖ୍ୟାକୁ ସୂଚିତ କରେ। ଆଶା କରୁଛି ବନ୍ଧୁଗଣ, ଆଇଏସ୍ଆଇ ମାର୍କ କ'ଣ ଏବଂ ଏହାର ବ୍ୟବହାର ବିଷୟରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଧନ୍ୟବାଦ।